ଆମେ ସରପଞ୍ଚ ଫରପଞ୍ଚ କେ ସବକେ କହି ଦେଖିଲୁ ନା ଆଜ୍ଞା, ଆମର ଏଇଟା କିଛି ସୁବିଧା ନାଇଁ କରବାର, ଜଲ୍ଦି ଟିକେ କରବାର କଥା, ନାଇଁ ହେଲେ ଆମେ ରାସ୍ତାକୁ ଉତରି ପଡ଼ମୁ ସବେ। ଖାଏ ଦେଖୁନ ଇ ରାସ୍ତାକେ କେନ୍ତା କାଦ ଭିତରେ ଜାନା ଆନା କରୁଛନ୍ ଲୋକ। ରାସ୍ତାର ଇମୁଡ଼ୁ ସେ ମୁଡ଼ ତ କାଦ ଭର୍ତ୍ତିଆର, ତାର ଭିତରେ ଲୋକଙ୍କର ସବୁଦିନିଆ କାମ। ଖରାଦିନେ ତ ଯେନ୍ତା ସେନ୍ତା ଚଲି ଯାଇସି, ହେଲେ ବର୍ଷା ହେଲେ ଗାଁ ଲୋକଙ୍କର ମୁଡ଼ ଦୁଃଖା ବଢ଼ି ଯାଇସି। କାଦନେ ପହଁରି ପହଁରି ଜାନା ଆନା କରୁଛନ୍ ଗାଁର ବୁଢ଼ାନୁ ଛୁଆପିଲା ସଭେ। ଏଇଟା ହଉଛେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଲସିପାଣି ଗାଁର ଘୁଟୁପଡ଼ାନୁ ବାଞ୍ଜିବାଲକେ ଯିବା ରାସ୍ତା। ଗାଁ ଲାଗି ଗୁଟେ ବୋଲି ରାସ୍ତା ଥିବାର ବେଲ୍କେ ଶଙ୍କର ଭରସା ଇ କାଦ ରାସ୍ତା। ବ୍ଲକ ପ୍ରଶାସନକେ ବାର ବାର ଗୁହାରି କରିଥିଲେ ବିଲ୍ କିଏ ଶୁଣାଇ ଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ଇଟା ଇ ରୋଡ୍ ହଉଛେ, ପୁରା ଇ ରୋଡ୍ ହେଇଛି ଯେ, ଇ ରୋଡ୍ କାମ କରିଛୁଁ ଗଙ୍ଗା ଆର୍ ଗାଁ ସାଥି, ଇଟା ମ୍ୟାଟ୍ ବୁହେଇଛନ୍, ଆମେ ମାନେ ବୁହିବାର ଲୋକ ହେଇଗଲାନ। ତିନ ମାସ ଚାର ମାସ ପଖା ପୁଖି ହେଇଗଲାନ ଏ ରାସ୍ତା ଆଜ୍ଞା। ସକାଳ ପହେଲା ଆନା ଜାନା ହେସୁ ଆଜ୍ଞା, ଏ ରାସ୍ତାରେ ରାସ୍ତା ଆନା ଜାନା କରବାର ଲାଗି ଟିକେ ମୁସ୍କିଲ ହଉଛେ ଆଜ୍ଞା। ସବକେ ଟିକେ କାଦ ଅଛି କହିଲି, ସେ ବାଇକ୍ ଫାଇକ୍ କିଛି ନକି ନି ପାରବାର କି କିଛି ନେଇ ପାରବାର ସାର୍। ରାସ୍ତା ଟିକେ ଛୁଆ ପିଲା ସ୍କୁଲ ଯିବା ଲାଗି ବି ତକଲିଫ ହଉଛେ ଆଜ୍ଞା, ଆନା ଜାନା ହେବା ଲାଗି ବି ମୁସ୍କିଲ ହଉଛେ ଟିକେ। ବଛର ବଛର ଧରି ଅବ୍ୟବସ୍ଥାନେ ପଡ଼ି ରହିଛେ ଇ ରାସ୍ତା, ହେଲେ କେନ୍ସି ପ୍ରଶାସନିକ ଅଧିକାରୀ ୟା ଜନପ୍ରତିନିଧିଙ୍କର ନଜର ନାଇଁ ପଡ଼ବା। ଇ ରାସ୍ତା ଏବେ ରାସ୍ତା ନୁହେଁ, ସେ ଲୋକଙ୍କର ଲାଗି ମରଣଘାଟ ପାଲଟିଛେ। ଛୁଆପିଲାଙ୍କର ପାଠପଢ଼ା, ରୋଗୀଙ୍କର ଲାଗି ହସ୍ପିଟାଲ, ବ୍ଲକ କାମ ଲେଖେ ସବୁଦିନ ଅସୁବିଧା ହେଉଛେ। ପ୍ରଶାସନକେ ଗୁହାରି କରି କରି ଥକିଗଲା ପରେ ଏବେ ଗାଁ ଲୋକ ପ୍ରଶ୍ନ କରିଛନ୍, ଆରେ କେତେ ଦିନ ଏନ୍ତା ରାସ୍ତାନେ ଜାନା ଆନା କର୍ମୁ, ଆଗକେ ରାସ୍ତା ମରାମତି ନାଇଁ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ ଗାଁ ଲୋକ। ଅଲଗା ଆଡ଼େ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମ କରାଯିବ ବୋଲି କହିଛନ୍ ନୂଆପଡ଼ା PDDRDA ମଧୁଛନ୍ଦା ସାହୁ। 353 ନମ୍ବର ରୋଡ଼ରୁ ବାଞ୍ଜିବାଲ ହାଇସ୍କୁଲ ଯିବା ଲାଗି ଆମର ଚାରିଟା ୱାର୍ଡ଼ର ପିଲା ଛୁଆ ସବୁ ପଢ଼ି ଯାଉଛନ୍, ଆର ଏଇ ରୋଡ଼ 8.5 ଲକ୍ଷର କାମ ଆଜି ତିନ ମାସ ତଳେ ମ୍ୟାଟ୍ ମରାମତି ହେଇଛେ। ସେଠି ଓରୁମ୍ ପକାବା ଲାଗି ସରପଞ୍ଚ ସମିତି ସମସ୍ତଙ୍କୁ କହିଲୁ ଯେ ସେମାନେ ଏବେ ନେଇ ପକାଉ ନେଇ ପକାଉ ବୋଲି କହିବାରୁ ଏଇ ରାସ୍ତାରେ ଆମର ପିଲା ଛୁଆ ଚାରିଟା ୱାର୍ଡ଼ର ପିଲା ଛୁଆ ଧରମପୁର ଘୁରିଆପଦ ଆରୁ ପଢ଼ି ଯାଉଛନ୍। ସେ ପିଲା ଛୁଆ ଟୋଟାଲି ସେ ରାସ୍ତାରେ ଚାଲି ଯାଇ ନାଇଁ ପାର୍ବା, କାଦ ହେଉଛେ ଆରୁ ସବୁ ପ୍ୟାଣ୍ଟ ସାର୍ଟରୁ କାଦ ହେଇକରି ସେମାନେ ଟୋଟାଲି ଚାଲି ଯାଇ ନାଇଁ ପାର୍ବା। ଦୁର୍ଘଟଣାଗ୍ରସ୍ତ ହେଉଛେ, ଯେନ୍ ପାଣି କାଦ ହେଇଯାଉଛେ, ସେଥିଲାଗି ଆମର ଯେନ୍ ପଞ୍ଚାୟତରୁ ଚାଉଲ ଫଲ ଆଣୁଛ, ସବୁ ଏଇଟା ମେନ୍ ରାସ୍ତା ରହିଯାଉଛେ। ସେଥିଲାଗି ଯେନ୍ ଯାଉଛନ୍ କିନି ପଢ଼ି ପଢ଼ା ବି ଯାଉଛନ୍, ଛୋଟ ଛୋଟ ପିଲାମାନେ ସବୁ ଗିରି ପୁରି ପଡ଼ୁଛନ୍ ଇ ପାଖେ, ଆଉ ଯେନ୍ ଚାଉଲ ଫୁଲ ନେଉଛନ୍, ଯେନ୍ ଖାଦ୍ୟ ସାମଗ୍ରୀ ନେଉଛନ୍, ସବୁ ନଷ୍ଟ ହେଇଯାଉଛେ। ସେଥିଲାଗି ଆମେ ସରକାରକେ କହୁଛୁଁ ଯେ ଆମର ଇ ଯେନ୍ ରାସ୍ତା ରହିଛେ, ଏଇଟା ଟିକେ ଜଲ୍ଦି କରବାର କଥା ସୁବିଧା, ନିହେଲେ ଆମେ ରାସ୍ତା ଅବରୋଧ କର୍ମୁ। ଆମେ ସରପଞ୍ଚକେ ବି କହିସାରିଛୁ ଆଜ୍ଞା, ଆର୍ ସମିତିକି ବି କହିସାରୁ, ସେମାନେ କିଛି ଶୁଣବାରନି। ଆଜ ବନାମୁ କାଲ ବନାମୁ ବୋଲି ସେମାନେ ବର୍ଷା ଦିନ ଦଶହରା ମାସ ବନାମୁ ବୋଲୁଛନ୍, ଯେହେତୁ ଦିନ ତ ଆମ ପିଲା ଛୁଆ କେନ୍ ବାଡ଼େ ଯିବେ ଆନା ଜାନା କରିବେ ଆଜ୍ଞା। ନାଇଁ ସେ କମ୍ପ୍ଲେନ୍ ତ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ, ହେଲେ ବି ବିଡ଼ିଓଙ୍କୁ ମୁଁ ଜଣେଇଦେବି ଯେ ଯଦି ସେ ରାସ୍ତାଟା ମାଟି କାମ ଦରକାର ହେଉଛି, MGNRDAରେ ସେଠୁ କରିଦେବେ ପ୍ରଥମ ଫେଜ୍ରେ, ତାପରେ ଯଦି ଫର୍ଦର ଡେଭଲପମେଣ୍ଟ ଦରକାର ହୁଏ ତାହେଲେ ଯେକୌଣସି ସ୍କିମ୍ର ମଧ୍ୟ ରାସ୍ତାର ଡେଭଲପମେଣ୍ଟ କରାଯିବ। କେବେ ସୁଧୁରିବା ରାସ୍ତାର ସମସ୍ୟା, ଆର୍ କେତେ ଦିନ ଏନ୍ତା ରାସ୍ତାନେ ଜାନା ଆନା କରବେ ଲୋକ, ଜିଲ୍ଲା ପ୍ରଶାସନର ନଜର କେବେ ପଡ଼ୁଛେ ଇଟା ଦେଖ୍ବାକେ ବାକି ରହିଲା। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।